ଭୁବନେଶ୍ୱରର ପୂର୍ବତନ ଉପନଗରପାଳ ସ୍ୱର୍ଗତ ମଳ ବେହେରାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ବାଲେଶ୍ୱର ଜିଲ୍ଲା ସୋର ବିଜ୍ଞାପିତ ଅଞ୍ଚଳ ଉତ୍ତରେଶ୍ୱରଠାରେ ସୋର ମ୍ୟୁନିସିପାଲିଟିର ପୂର୍ବତନ ଉପନଗରପାଳ ଏବଂ ସୋର ବସ୍ ମାଲିକ ସଂଘର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ମଳ ବେହେରାଙ୍କ 26ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଥିଲା। ଏଥିରେ ତାଙ୍କର ଏକମାତ୍ର ପୁତ୍ର ଓ ସୋର ବସ୍ ମାଲିକ ସଂଘର ଷ୍ଟାଣ୍ଡ ସମ୍ପାଦକ ଅଭିଷେକ ବେହେରା ଏବଂ ସୋର ବସ୍ ମାଲିକ ସଂଘର ଉପସଭାପତି ଆତ୍ମାନନ୍ଦ ଦାସ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି ମୁଁ ଆପଣଙ୍କର 26ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଆଜି ଏ ଜାଗାରେ ସମସ୍ତ ଉତ୍ତରସର ବାସୀଙ୍କ ସହଯୋଗରେ ମୁଁ ଆପଣଙ୍କର ଏବଂ ସୋର ମାନ୍ୟବର ବିଧାୟକ ପର୍ଶୁରାମ ଧଡ଼ାଙ୍କର ନେତୃତ୍ୱରେ ମୁଁ ଆପଣଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଆଜି ଏହି ଉତ୍ସବରେ ଆମର ଉତ୍ତରସରବାସୀ ଭାଇମାନଙ୍କ ତରଫରୁ ଆମେ ସମସ୍ତେ ଉପସ୍ଥିତ ରହି ଶ୍ରାଦ୍ଧବାର୍ଷିକୀ ସ୍ୱର୍ଗତ ମୂଳେ ବେହେରା ତାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଆମର ସବୁ ବର୍ଷ କରି ଏ ବର୍ଷ ବି ଆମେ ତାଙ୍କ ଶ୍ରାଦ୍ଧବାର୍ଷିକ ମାନେ ଭଲ ଭାବରେ ପାଳନ କରୁ। ଆମେ କିଛି ଗରିବ ଲୋକଙ୍କୁ କପଡ଼ା ଦାନ କରୁ ଆଉ କିଛି ମେଡ଼ିକାଲ ଯାଇ ଫଳମୂଳ ବି ଦାନ କରୁ। ଆଉ ସିଏ ଯିଏ ଯିଏ ସ୍ୱର୍ଗତ ମଳବେରା ଆମ ଉତ୍ତରସବ ପାଇଁ ବହୁତ କିଛି କରିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ବହୁତ କିଛି ସାହାଯ୍ୟ କରୁଛନ୍ତି। ସେଥିପାଇଁ ତାଙ୍କ ବାର୍ଷିକ ଉତ୍ସବରେ ଆମେ ଯାହା ଆମ ତରଫରୁ ଆମେ ସାହାଯ୍ୟ କରିବା କଥା କରୁଛୁ।